ଭାରତର ଅଧିକାଂଶ ଲୋକମାନଙ୍କୁ ଜଣାଅଛି କି 108 କୁ କଲ୍ କଲେ ତାଙ୍କୁ ଏମର୍ଜେନ୍ସି ହେଲ୍ପ ମିଳିପାରିବ, କିନ୍ତୁ ତା ବ୍ୟତୀତ ଯଦି ଆପଣ 1073 କୁ କଲ୍ କରନ୍ତି କୌଣସି ସଡ଼କ ଦୁର୍ଘଟଣା ହେଇଥିଲେ ଆପଣଙ୍କୁ ସେ ଟାଇମ୍ରେ ଇମିଡ଼ିଏଟ୍ ଆମ୍ବୁଲାନ୍ସ ସେବା ମିଳିପାରିବ। ଏବଂ ତା ବ୍ୟତୀତ ଯଦି ଆପଣ 1033 କୁ କଲ୍ କରନ୍ତି କୌଣସି ନ୍ୟାସନାଲ୍ ହାଇୱେ ଉପରେ ଯଦି ଆକ୍ସିଡେଣ୍ଟ ହେଇଥାଏ ସେଠି ଆପଣଙ୍କୁ ଆମ୍ବୁଲାନ୍ସ ସେବା ମିଳିପାରିବ। ଏବଂ ଯଦି ଆପଣଙ୍କୁ କେବେ ବି କୌଣସି ମେଡ଼ିକାଲ ଆଡ଼ଭାଇସ୍ ଦରକାର ହୁଏ ଆପଣ ସେଠି 104 କୁ କଲ୍ କଲେ ଆପଣଙ୍କୁ ମେଡ଼ିକାଲ ଆଡ଼ଭାଇସ୍ ମିଳିପାରିବ। ଏବଂ ଯଦି ଆପଣଙ୍କ ଗାଁରେ କି ଘରେ କୌଣସି ଗର୍ଭବତୀ ମହିଳା ଥାନ୍ତେ ସେଠି ଆପଣ 102 କୁ କଲ୍ କଲେ ଆପଣଙ୍କୁ ଆମ୍ବୁଲାନ୍ସ ସେବା ମିଳିପାରିବ। ଏବଂ ଅନ୍ୟ କୌଣସି ଲୋକ ଯଦି ଏମର୍ଜେନ୍ସି ଥାଏ ସେଠି ଆପଣ 108 କୁ କଲ୍ କଲେ ଆପଣଙ୍କୁ ଆମ୍ବୁଲାନ୍ସ ସେବା ମିଳିପାରିବ। टाइप्र नुआ नुआ इनफॉर्मेटिव वीडियो देखिया चाहूले मो चैनल को सब्सक्राइब करूँ और फ्री रे वीडियो गोटे लाइक करो।